ବୋବଉନୁ ନାଚୁଛ କାହିଁକି ବୋବା ଦେ ଟିକେ ଟିକେ ବୋବା। ମିଟୁ ଡାକିଲୁ ଟିକେ ମିଟୁ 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 ଡାକିଦେ ଟିକେ। ନା ମୁଁ ଗୀତ ଲଗେଇବିନି ତୁ ନାଚୁଥା ତୁ ନାଚୁଲୁ କହିଲି ବୋଲେ ଟିକେ ମିଟୁ ଟିକେ ଡାକିଦେ ମୁଁ ଜମା ଗୀତ ଲଗେଇବିନି। ହଁ ତୁ ମିଟୁ ଡାକୁନୁ ଡାକିଲୁ ମିଟୁ ଡାକିଲୁ ଡାକେ ମିଟୁ ଟିକେ ଡାକେ କହିଲି ମିଟୁ ଡାକିଲୁ ହେ ଅନା ମତେ ଡାକେ ଟିକେ ମିଟୁ ଡାକିଲୁ ମିଟୁ ଡାକ ମିଟୁ ଫୁଲେଇ ହେଉଛି ଡାକୁନି ଡାକୁନୁ ଡାକେ ଦେବି ଦେବି ଖାଇବାକୁ ଦେବି ଡାକେ ଏ ତୁ ଡାକେ ଡାକୁନୁ ମୁଁ ଯାଉଛି ଡାକ ଡାକିବି ଡାକ ମୁଁ ପଳେଇବି ଡାକିବୁ ନା କହ ମୁଁ ଯାଉଛି ଯାଉଛି ନ ଡାକ ଡାକିବୁ ନା ନାଇଁ ମିଟୁ ଡାକିବୁ ନା ନାଇଁ କହ ଡାକିବୁ ନା ନାଇଁ କହ ଲୁଚକାଳି ଖେଳୁଛି ତଳକୁ ଉପରକୁ ଯା ତଳକୁ ଯା ଖାଇବା ଷ୍ଟାଇଲଟା ଟିକେ ଦେଖ ସେ କ'ଣ ଖାଉଛି କମଳା ଖାଉଛି ଏଇଟା କମଳା ଦେଖିଦେଲୁ ଟିକେ କମଳାଟା ଦେଖା ଟିକେ ହଁ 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 ନାଚିଦେ ଟିକେ ନାଚିଲୁ ଟିକେ ଦେଖେଇଦେ ହଁ